ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପାଇଁ ମୁଁ ଏଠି ପାଣି ଗରମ କରିଦେଇଛି। ତାପରେ ବିରିୟାନୀ ଚାଉଳ ନେଇଛି। ବିରିୟାନୀ ଚାଉଳ ଧୋଇଲା ଭିତରେ ପାଣି ଗରମ ହେଇଯାଇଥିଲା। ସେଥିରେ ଲୁଣ, ଗୋଟା ମସଲା, ଲେମ୍ବୁ, ଧନିଆ ପତ୍ର ଆଉ ତେଲ ପକାଇକି ଚାଉଳ ପକାଇ ଦେଇଥିଲି। 10 ମିନିଟ୍ ଭିତରେ ଆମର ଭାତ ପ୍ରସ୍ତୁତ ହେଇଯାଇଥିଲା। ତାପରେ ମୁଁ ଏଠି କିଛି ଭେଜିଟେବୁଲ୍ ନେଇଥିଲି: ବିଟ୍, ଗାଜର, ବିନ୍ସ ଆଉ ଝୁଡ଼ୁଙ୍ଗ ଛୁଇଁ, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ଆଳୁ, ସୋୟାବିନ୍ ବଡ଼ି ଆଉ ଫୁଲକୋବି। ଆପଣ ଚାହିଁଲେ ଆଉ କିଛି ପରିବା ଆଡ଼୍ କରିପାରିବେ। ତାପରେ ଆକୁ ମୁଁ ପାର୍ଟ ପାର୍ଟ କରିକି ଭାଜିଦେଲି, ତେଲ ଯେହେତୁ କମ୍ ଥିଲା। ତ ଆପଣ ଚାହିଁଲେ ପୁରା ଡାଇରେକ୍ଟ ସବୁ ପରିବା ପକାଇକି ଛାଣିଦେବେ। ତ ଆଜି ସଂକ୍ରାନ୍ତି ଥିଲା। ଅରୁଆ ଡାଲମା ଖାଇ ଖାଇକି ବିରକ୍ତ ହେଇଯାଇଥିଲା। ସେଥିପାଇଁକା ଆମେ ଭେଜ୍ ବିରିୟାନୀ କଲୁ ପୁରା ସାଧାରେ। ତ ଏଠି ସବୁ ଦହି ଆଉ ମସଲା ପକାଇକି ତାକୁ ଭଲସେ ଆମେ ଗୋଳେଇ ଦେଲୁ। ତାପରେ ମୁଁ ଏଠି ମସଲା କଷିବା ପାଇଁକା ଗୋଟେ ମସଲା ତିଆରି କରିଥିଲି। ସେଥିରେ ହେଉଛି ଅଦା, କଞ୍ଚା ଲଙ୍କା, ଟମାଟୋ, ଚାରମଗଜ, କାଜୁ, ଧନିଆ ପତ୍ର ଦେଇକି ଗୋଟେ ମସଲା ଦେଇକି ତାକୁ ଭଲସେ କଷି ସାରିଲା ପରେ ଯେଉଁ ଗୋଳେଇକି ରଖିଥିଲୁ ଭେଜିଟେବୁଲ୍ ଦହିରେ, ତାକୁ ପକାଇକି ଭଲସେ କଷିଦେଲୁ। ତାପରେ ଏଠି ଦମ୍ ଦେବା ପାଇଁ ଦୁଇଟା ଲେୟାର୍ କରିଥିଲୁ। ଦୁଇଟା ଲେୟାର୍ରେ କଲର୍ ବି ଆମେ ୟୁଜ୍ କରିନଥିଲୁ କି ଅତର ୟୁଜ୍ କରିନଥିଲୁ। ଗୁଆ ଘିଅ ଆଉ କାଜୁ, ଖିସମିସ୍, ଧନିଆ ପତ୍ର, ବିରିୟାନୀ ମସଲା, ଲାଷ୍ଟକୁ ମସଲା ପାଣି ଦେଇ ଦେଇଥିଲୁ। ତାପରେ ତାକୁ ଛାଡ଼ିଦେଲୁ, 15 ମିନିଟ୍ ପାଇଁ ଦମ୍ ଦେଇଦେଲୁ। 15 ମିନିଟ୍ ଭିତରେ ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆପଣ ବି ବିରିୟାନୀ ଏମିତି କରିକି ଖାଆନ୍ତୁ। ଆମକୁ ତ ବହୁତ ଟେଷ୍ଟ ଲାଗିଲା। ତ ବିରିୟାନୀର ଲୁକ୍ ଏଇଭଳିଆ ହିଁ ଥିଲା।